ଚିତ୍ରଗୁପ୍ତା ଆଉ ଯମରାଜ ମତେ ଦେଖାହେଲେ ଆସିଥିଲେ। କିଏ କିଏ ଆସିଥିଲେ? କିଏ କିଏ? ଚିତ୍ରଗୁପ୍ତା ଆଉ ଯମରାଜ ମତେ ଦେଖାହେଲେ ଆସିଥିଲେ। ମୋର ସେଦିନ ଇନଭାଇଟ୍ ଥିଲା, ସ୍ପେଶାଲ ଖାଇବା ପାଇଁ ଥିଲା, ସେ ଆସିଥିଲେ। ଚିତ୍ରଗୁପ୍ତର ଯମରାଜର? ତାଙ୍କ ପାଇଁ ଖାଇବା ପାଇଁ ମୁଁ ବନେଇଥିଲି। ଯମରାଜ ଆସିଲେ, ତାଙ୍କର ମୋର ସେଇଠି ଅଛି, ବସିଲେ, ଚିତ୍ରଗୁପ୍ତ ବସିଲେ। ଆପଣଙ୍କ ପାଖକୁ ଚିତ୍ରଗୁପ୍ତ ଯମରାଜ ଆସିଥିଲେ? କଣ ତୋ ପାଖକୁ ଆସିଥିଲେ? ତୋ ସାଥିରେ ବସିକି ଖାଇଲେ? ବାଳା ମୁହାଁ, ଯଦି ମଣିଷ ମରିବାକୁ ବଞ୍ଚି ଭାବି ଡିପ୍ରେସନରେ ବସିଥିବ, ତୋର ଏ ଭିଡିଓଟା ଦେଖିଦବ, ସେ ଶଳାଟା ଟ୍ରେନ ଲାଇନ ଆଗକୁ ଡେଇଁ ପଡିବ, ନହେଲେ ଦୌଡ଼ା ଦେଇକି ମରିବ। ଇଏ ଯୋଉ ବୁମ୍ଟା ଧରିକି ତାଙ୍କ ମୁହଁ ପାଖରେ ଗେଞ୍ଜି ଦେଇଛ, ତମର କଣ କାମଧନ୍ଦା କିଛି ନାହିଁ? ଏ ଶଳାଟା ପାଖକୁ କାହିଁ ଆସ? ଦେଖୁନ କୋଉଠି ମଣିଷ ଭାସିଗଲେଣି, କାହା ଘର ଭାଙ୍ଗିଲାଣି, କିଏ ଖାଇତେ ପାଉନି। ହଇରେ ଯମରାଜର ଚିତ୍ରଗୁପ୍ତ ଯେତେବେଳେ ଆସିଥିଲେ, ତୁ ଶଳା ତାଙ୍କ ସହିତ ପଳେଇଲୁନି। ବାଳା ମୁହାଁ, ତତେ ଶଳା କଣ କହିବି ଭାବୁଛି, କହି ହଉନି।